ହେ ଗାଇଜ୍ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ଚାଲିଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଜେଲିଆ ସ୍ୱାସ୍ଥ୍ୟ ସମିତି କୋରାପୁଟ ତରଫରୁ, ଯେଉଁଟାକି ହେଉଛି ଅଣ୍ଡର ନ୍ୟାସନାଲ ଅର୍ବାନ ହେଲ୍ଥ ମିଶନ, ଏହି କମ୍ପାନୀ ତରଫରୁ ଭ୍ୟାକେନ୍ସି ବାହାରିଛି। ଏଥିରେ ଜମାରୁ 4 ପ୍ରକାର ଭ୍ୟାକେନ୍ସି ବାହାରିଛି, 4 ପୋଷ୍ଟ ଅଛି, ଯେଉଁଟାକି ହେଲା ଷ୍ଟାଫ ନର୍ସ, ଲ୍ୟାବ୍ ଟେକ୍ନିସିଆନ୍ ଆଉ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟର। ଏହି ପୋଷ୍ଟ ବିଷୟରେ ଭିଡ଼ିଓଟିରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଦେବି କି ଏହା କେଉଁଭଳି ଭାବରେ ପୋଷ୍ଟ ଅଟେ, ଆଉଥିରେ କ'ଣ କ'ଣ ଫାଇଦା ଆପଣଙ୍କୁ ମିଳିବ, କେତେ ପରିମାଣରେ ସାଲେରୀ, କେମିତି ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି ତାହା ବିଷୟରେ। ତ ଗାଇଜ୍ ଭିଡ଼ିଓଟି କ୍ୱାଇଣ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏଇଟା ଡିଟେଲ୍ ଆପଣମାନଙ୍କ ଭିଡ଼ିଓରେ ଜଣାପଡ଼ିଯିବ। ଓକେ, ସୋ ଗାଇଜ୍ ଭ୍ୟାକେନ୍ସିଟା ଏଇଟା ଜିଲ୍ଲା ସ୍ୱାସ୍ଥ୍ୟ ସମିତି କୋରାପୁଟ ତରଫରୁ ଭ୍ୟାକେନ୍ସି ବାହାରିଛି। ଏଥିରେ ଯେଉଁ ବି ଭ୍ୟାକେନ୍ସି ଅଛି ଏଇଟା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୋଇ ଅଫ୍ NUHM ୱାର୍କିଂ ଅଫ୍ ସେମ୍ ପୋଷ୍ଟ ଅଣ୍ଡର OSH ଆଣ୍ଡ FWS ସୋସାଇଟି ଇନ୍ ଅଦର ଡିଷ୍ଟ୍ରିକ୍ଟ ଆଣ୍ଡ ଡିଜର୍ଭିଂ ପୋଷ୍ଟରେ ବି ଏଥିରେ କାମ ଚାଲିଛି କୋରାପୁଟ ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ଏମାନଙ୍କୁ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟାକି ମୁଁ କହିଛି ଅଲରେଡ଼ି। ଲ୍ୟାବ୍ ଷ୍ଟାଫ୍ ନର୍ସ ଯେଉଁଟାକି ଏଥିରେ 2 ଭ୍ୟାକେନ୍ସି, ଲ୍ୟାବ୍ ଟେକ୍ନିସିଆନ୍ ଏଥିରେ 1 ଭ୍ୟାକେନ୍ସି, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ଏଥିରେ ବି 1 ଭ୍ୟାକେନ୍ସିର ଭ୍ୟାକେନ୍ସି ରହିଅଛି। ଓକେ, ଇଣ୍ଟରେଷ୍ଟେଡ଼ ଯେଉଁମାନେ କ୍ୟାଣ୍ଡିଡ଼େଟ୍ ଅଛନ୍ତି ସେମାନେ ଏଥିରେ ଆପ୍ଲାଏ କରିବେ ବି। ଆଉ ଏ ସହିତ ଏଥିରେ ଯଦି ଆପଣମାନେ ଅଲରେଡ଼ି କେଉଁଠି ଜବ୍ କରୁଛନ୍ତି, ଆପଣମାନଙ୍କୁ NOC ଦେବାକୁ ପଡ଼ିବ, ଯେଉଁଟାକି ହେଉଛି ନୋ ଅବଜେକ୍ସନ୍ କମ୍ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍। ଆପଣମାନଙ୍କୁ ପେଷ୍ଟ ମାନେ ଫର୍ମାଟକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ଓକେ, ଆପ୍ଲିକେସନ୍ ଫର୍ମାଟ୍ ଆଉ ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ କଣ୍ଟେନ୍ କେଉଁଠି ଆପଣମାନଙ୍କୁ ମିଳିଯିବ, koraput.nic.in ଆପଣମାନଙ୍କୁ ମିଳିଯିବ। ଆଉ ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ, କେଉଁଠିକି ନା CDM ଆଣ୍ଡ PHO କୋରାପୁଟ ଠାକୁ ନିୟର ଜେଲ୍ ରୋଡ୍ କୋରାପୁଟ ଡିଷ୍ଟ୍ରିକ୍ଟକୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। 6/4/2021 ହେଉଛି ଏହାର ଲାଷ୍ଟ ଡେଟ୍। ସନ୍ଧ୍ୟା 5 ପୂର୍ବରୁ ଆପଣମାନେ ଆଇଦର ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରେସନ୍ ପୋଷ୍ଟ ଅର୍ କୌଣସି ପ୍ରକାର କୋରିଅର ମାଧ୍ୟମରେ ଆପଣମାନେ ତାକୁ ପଠାଇ ପାରିବେ। ଓକେ, ଆଉ କିଛି କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି ତାହା ବି ଜାଣିଦିଅନ୍ତୁ। ଏଇ ଯେଉଁ ପୋଜିସନ୍ ଗୁଡ଼ାକ ରହିଛି ଆବସୋଲ୍ୟୁଟଲି ଭାବରେ କଣ୍ଟ୍ରାକ୍ଚୁଆଲ ପୋଜିସନ୍, ଆଉ ଏଇଟା 11 ରିକ୍ରୁଟମେଣ୍ଟ ହେବାକୁ ଯାଉଛି ଆପଣମାନେ କହିପାରିବେ। ଓକେ, ଆପ୍ଲିକେସନ୍ ଗୁଡ଼ିକ ଆପଣମାନଙ୍କୁ ଖାଲି 6 ଏପ୍ରିଲ ମଧ୍ୟରେ ଆପଣମାନଙ୍କୁ ପହଞ୍ଚାଇବାକୁ ପଡ଼ିବ, ସନ୍ଧ୍ୟା 5 ପୂର୍ବରୁ। ଓକେ, ଆଉ ଆପଣମାନଙ୍କୁ ଗୋଟେ NOC କମ୍ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଲାଇକ୍ ଅନ୍ଇଣ୍ଟରପ୍ଟ କରୁଛନ୍ତି କୌଣସି ପ୍ରକାର ସର୍ଭିସ୍, ସେଇଥିପାଇଁ ବି ଆପଣମାନଙ୍କୁ ଗୋଟେ ପ୍ରଡ୍ୟୁସ୍ କରିବାକୁ ପଡ଼ିପାରେ। ଓକେ, ଆପଣମାନଙ୍କୁ ପ୍ରପର୍ଲି ପ୍ରେସ୍କ୍ରାଇବ୍ଡ ଆପ୍ଲିକେସନ୍ ଫର୍ମାଟ୍ରେ ନିଜର ସେଲ୍ଫ ଆଟେଷ୍ଟ ଆଣ୍ଡ ଫଟୋ କପିଜ୍ ଆଉ ରିଲେଭାଣ୍ଟ ଡକ୍ୟୁମେଣ୍ଟସ୍କୁ ବି ଆଟାଚ୍ କରିବାକୁ ପଡ଼ିବ। ଆଉ ନୋ ପର୍ସନାଲ କ୍ୱେରି ୱିଲ୍ ବି ଏଣ୍ଟରଟେନ୍, ଏଥିରେ କୌଣସି ପ୍ରକାର ଆପଣଙ୍କ କଥା ଶୁଣିବାକୁ ଯାଉ ନାହିଁ ବୋଲି ଲେଖା ହୋଇଛି। ଓକେ, ଆପଣଙ୍କ ପର୍ସନାଲ କ୍ୱେରି ଯେଉଁ ରହିଛି ତାହାକୁ ଆକ୍ସେପ୍ଟେବଲ୍ ନୁହେଁ ଟାଇପ୍ର। ଓକେ, ସିଲେକ୍ସନ୍ ୱିଲ୍ ବି ଡନ୍ ଆଜ୍ ପର୍ ଦ ଗାଇଡ଼ଲାଇନ୍ସ ଷ୍ଟିପୁଲେଟେଡ୍ ବାଇ ମିଶନ ଡିରେକ୍ଟର NHM ଓଡ଼ିଶା, ତାଙ୍କ ହିସାବରେ ହିଁ ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଜିଅର୍ଟି ରହିବ। ଆଉ ଚାଲନ୍ତୁ ସେଗୁଡ଼ାକ ହୋଇଗଲା, ବଟ୍ ଆପଣମାନଙ୍କୁ କହିବି କି କ'ଣ କ'ଣ ଆଟାଚ୍ କରିବାକୁ ପଡ଼ିବ। ଆପଣମାନଙ୍କୁ 2 ରିସେଣ୍ଟ ଫଟୋଗ୍ରାଫ ସାଇଜ୍ ଫଟୋ ଆପଣମାନଙ୍କୁ ଏଠାରେ ଆଟାଚ୍ କରିବାକୁ ପଡ଼ିବ। ଓକେ, ଦେନ୍ ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ଅଫ୍ ଆଇଡେଣ୍ଟିଟି ପ୍ରୁଫ୍, ଯେମିତିକି ଭୋଟର ଆଇଡ଼ି କାର୍ଡ଼, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼, ପାସ୍ପୋର୍ଟ, ଏଇ ଜିନିଷ ଗୁଡ଼ାକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ଓକେ, ନେକ୍ସଟଲି ସେଲ୍ଫ ଆଟେଷ୍ଟେଡ଼ କପିଜ୍ ଅଫ୍ ମାର୍କସିଟ୍, ଆପଣଙ୍କ 10th ମାର୍କସିଟ୍, 12th ମାର୍କସିଟ୍, ଯେଉଁବେଳେ ବି ରିକ୍ୱାର୍ମେଣ୍ଟ ତାହାକୁ ଦେବାକୁ ପଡ଼ିବ, ଦେନ୍ 10th ମାର୍କସିଟ୍ ଯେମିତି କହିଲି। ଓକେ, ଦେନ୍ ପୋଷ୍ଟେଜ୍ ଷ୍ଟାମ୍ପ ବି ଆପଣମାନଙ୍କୁ ଆଡ୍ କରିବାକୁ ପଡ଼ିବ। 2 ସେଲ୍ଫ ଆଡ୍ରେସ୍ଡ ଏନ୍ଭଲପ୍ ୱିଥ୍ ଆଡିକ୍ୱେଟ୍ ପୋଷ୍ଟେଜ୍ ଷ୍ଟାମ୍ପ ଆପଣମାନଙ୍କୁ ଆଣିବାକୁ ପଡ଼ିବ। ଆଉ NOC ଯେଉଁ କହିଛି ତାହାକୁ ବି ଦେବାକୁ ପଡ଼ିବ। ଅଫର୍ ଲେଟର୍ ଟୁ ବି ଆଟାଚ୍ଡ ଦ ସେମ୍ ପୋଷ୍ଟ ପାଇଁ ବି ଦେବାକୁ ପଡ଼ିବ। ଓକେ, ଭ୍ୟାଲିଡ୍ କଣ୍ଟ୍ରାକ୍ଟ ପିରିୟଡ଼, ଯେଉଁଟାକି ଲାଷ୍ଟଲି ଆପଣ ଯେଉଁଟା କାମ କରିଛନ୍ତି ତାହା ବି ଢାଳିବାକୁ ପଡ଼ିବ। ଆଉ ଆପ୍ଲିକେସନ୍ ଫର୍ମଟା ବି ଥରେ ଜାଣିନିଅନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମ, ଏଠି ନେମ୍ ଅଫ୍ ଦ ପୋଷ୍ଟ ଢାଳିବେ, ଏଠି ନିଜ ଫଟୋଗ୍ରାଫ୍, ଆଇଡେଣ୍ଟିଟି ପ୍ରୁଫ୍ ଏଠି ଢାଳନ୍ତୁ, ଆପଣ ଏଠି ଆଇଡେଣ୍ଟିଟି ପ୍ରୁଫ୍ର ନମ୍ବର ଢାଳି ଦିଅନ୍ତୁ। ଓକେ, ଯେମିତିକି ନେକ୍ସଟଲି ଏଠି ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଡାଟ୍ ଅଫ୍ ବାର୍ଥ, ଆଉ ଏଇଟା କେଉଁ ଡିଷ୍ଟ୍ରିକ୍ଟର ଆପଣ ତାହା ବି ଢାଳନ୍ତୁ, ଜେଣ୍ଡର ମେଲ୍ ଅର୍ ଫିମେଲ୍, ଆଉ ଏଠି ଜେନେରାଲ କାଟାଗୋରୀ ଆପଣଙ୍କର ଢାଳନ୍ତୁ, ଏଠି ମ୍ୟାରିଡ଼୍ ଅର୍ ଅନ୍ମ୍ୟାରିଡ଼୍, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଦୁଇଟାକ ଆଡ୍ରେସ୍ ଏଠାରେ ଢାଳନ୍ତୁ। ନେକ୍ସଟଲି ଇମେଲ୍ ଆଇ ଡି, ମୋବାଇଲ୍ ନମ୍ବର ଆପଣମାନଙ୍କୁ ଏଠି ଢାଳିବାକୁ ପଡ଼ିବ। ଦେନ୍ ଲାଙ୍ଗୁଏଜ୍ କ'ଣ କ'ଣ ଜାଣିଛନ୍ତି ତାହା ବି ଢାଳନ୍ତୁ।
ओके एजुकेशन ता विषय भी कहूँ एटी को एग्जाम एटे टेन्थ ट्वेल्थ एटे आपन को ग्रेजुएशन डालंतु एसोसिएटेड जो बोर्ड रो आपन ते भी बोर्ड रो ना लेखंतु एडे आपन माने ईयर ऑफ को वर्ष पास करछन जे ता फुल मार्क केते मार्क्स सिक्योर्ड केते आ परसेंटेज केते चारटा डालंतु ओके आउ एटी पार्ट टाइम डिस्टेंस लर्निंग ता विषय भी लेखंतु एटा फुल टाइम और पार्ट टाइम विषय रे ओके तेनंतु बढ़िया अन्य कोन अछि एते आउ एथे नेम ऑफ द प्रीवियस स्टेशन इन सच पोस्ट आपण क्यों पोस्ट लास्ट टाइम थे एब्सोल्युटली कह गले जो मैंने ऑलरेडी जॉब कर सारी ए विषय मानी ओके मोस्टली आउ गए प्लेस ऑफ पोस्टिंग ना लिखे के आउटे लास्ट इंटरव्यू ऑन कॉन्ट्रैक्चुअल पोजिशन ता विषय भी लिखो आउ नंबर ऑफ ईयर केते वर्ष आपने ऑलरेडी सॉल्व कर सारी ता विषय भी लिखिए डिक्लेरेशन फॉर्म अच्छे निज सिग्नेचर एटी डेट रहा एटे प्लेस रहा यह भाव में धरिकी खाम्रे पुरंतु खाम्रे पुरे की डायरेक्टली यहाँ को पठाई दिंतु एटिक आपण मानकर ये कोरापुट को ठीक अच्छे सो गाइज आशा करूँ आपण मानक वीडियो भल लगी वीडियो भल लगी प्लीज वीडियो को लाइक सारी चैनल टी सब्सक्राइब करके जन बुला धन्यवाद जय जगन्नाथ ये डेफिनेटली चैनल को एवं ही सब्सक्राइब करूँ बाय।